ମରିଯିବ ଭାଇ, ତାକୁ ଦିଟା କଥା ମାରିବ ନା କାମୁଡ଼ୁଛ, କ'ଣ କ'ଣ କରୁଛ ତାକୁ? ଏ ଦେଖ ପାଣି ପଇଲା, ପାଣି ପଇଲା, ପାଣି ପଇଲା, ଖେଚଡ଼ ଦେଖ, ଖେଚଡ଼ ଦେଖ, ଛୁଟିଆଟା ବେଶୀ ଦୁଷ୍ଟ ହେଉଛି। କାମ ଛୁଟିଆଟା ଦୁଷ୍ଟ ହେଉଛି, ଛୁଟିଆଟା ରାତି ହେଲେ ଖାଲି ଫାଇଟିଂ, ରାତି ହେଲେ ଖାଲି ଫାଇଟିଂ। ଚଡ ଦେଖା ମୁଁ କରୁ, ହେ ଜେନି ଯାଉ ନ, ଲୁଚି କ'ଣ ପାଇଁ, ଯା ଲୁଚି କ'ଣ ପାଇଁ, ଯା ଯା ଜେନି ଯା, ଦେଖି ଦେଖି, ହଁ ଯାଉ ନ, ପଳିଆ ବି ଚାପି ହେଇଯିବ, ଦେଖ ଚାପି ତ ହେଇଗଲା। ପୁଣି ମାଡ଼ ନାହିଁ ଜୋରେ, ଓହୋ ଜେନି ଏଇ ଲୁଚି ବୋଇ ଆସେ, ଆସେ ଜେନି, ଆସେ ଆ ଜେନି, ଆ ଫାଇଟି କରୁ ବା, ଆ ଜେନି ତୋ, ହଁ ଏ ତୁ ପଳ, ତୋର ଖାଇଦେବ ପଳା, ଜେନି ଏଠି ଜେନି, ଜେନି ଆସେ ଜେନି, କାମୁଡ଼ୁ କାମୁଡ଼ୁ କହିଗଲା ଜେନି, ରନି ରଜେନି କାଇଁ କାମୁଡ଼ୁ, ଜେନି କାମୁଡ଼ୁ କାମୁଡ଼ୁ, ଜେନି କାମୁଡ଼ୁ, ବ୍ୟାଗ୍ଟା ଦୁଷ୍ଟ ହେଉଛି ଜେନିଟା, ଜେନି ଆ ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି, ଏ ଦେଖ ଦେଖ ରାଗ ଆସିବୁନି ଏଠି, ପଳା ଜେନି, ଆ ଜେନି, ଆ ଜେନି।